ନମସ୍କାର, ଆଜି ଆମେ ବନେଇବା ଦ୍ୱିତୀୟ ଓଷାର ଘାଣ୍ଟ ତରକାରୀ। ସେଥିପାଇଁ ଆମେ ପୂର୍ବ ରାତିରୁ ଭିଜେଇକି ରଖିଥିବା କଳା ଚଣା, ବୁଟ ଡାଲି, କାବୁଲି ବୁଟ, ମଟର, ମୁଗ, ରାଜମାକୁ ସକାଳେ ଭଲ ଭାବରେ ଆଉ ଥରେ ଧୋଇକି ରଖିବା। ତାପରେ ଆମେ କାଟିଥିବା ଭେଜିଟେବୁଲ୍ ହେଲା ଗାଜର, ବିଟ୍, ବିନ୍ସ, କଖାରୁ, ଅମୃତଭଣ୍ଡା, ଜହ୍ନି, ଝୁଡ଼ଙ୍ଗ, ଖୁମ୍ବ ଆଳୁ, ସାରୁ, ନଡ଼ିଆ, ଆଳୁ। ଏପଟେ ବାଇଗଣକୁ କାଟିକି ମୁଁ ପାଣିରେ ପକାଇକି ରଖିଛି। ଆଉ ଗୋଟେ ଥାଳିରେ ଅଛି ପୋଇ, ଗ୍ରୀନ୍ ମଟର, ମିଠା ମକା, ଫୁଲକୋବି, ପୋଟଳ, ବନ୍ଧାକୋବି। ଏଇସବୁକୁ ନେଇକି ଆଜି ବନେଇବା ଆଜିର ଘାଣ୍ଟ ତରକାରୀ। ତାପରେ କଡ଼େଇ ବସେଇ ତେଲ ଗରମ କରିବା। ତେଲ ସାମାନ୍ୟ ଗରମ ହେବା ଅବସ୍ଥାରେ ଆମେ ଏଥିରେ ପୋଟଳ, ଫୁଲକୋବି, ବନ୍ଧାକୋବି ଏବଂ ପୋଇକୁ ହାଲକା ଭାଜିବା। ପ୍ରଥମେ ଆମେ ଏଥିରେ ପୋଟଳ ପକାଇବା। ପୋଟଳକୁ 2-4 ଥର ଚଲେଇକି ଭାଜିଲା ପରେ ଆମେ ଏଥିରେ ପକାଇବା ଫୁଲକୋବି ଏବଂ ପୋଇ। ୟାକୁ ବି 2-4 ଥର ଭଲ ଭାବରେ ଚଲେଇ ଭାଜିବା। ଆରାମସେ ଭାଜିଲା ପରେ ଆମେ ଏଥିରେ ପକାଇବା ବନ୍ଧାକୋବି। ଏସବୁ ଭେଜିଟେବୁଲକୁ ଏବେ ଭଲରେ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ୟାକୁ ହାଲକା ଭାଜିବା। ଗ୍ୟାସ୍କୁ ଏକଦମ ଧିମା ଆଞ୍ଚରେ ରଖି ଭାଜିବା। ଯଦି ଏ ଗ୍ୟାସ୍କୁ ଅଧିକାରେ ଲଗେଇକି ଭାଜିବା, ତାହେଲେ ଆମର ଭେଜିଟେବୁଲ୍ ଗୁଡ଼ିକ ଅଧିକା ନାଲି ହୋଇଯିବ। ଦେଖନ୍ତୁ, ଏତିକି ନାଲି ହେବା ଅବସ୍ଥାରେ ଆମେ ଆଉ ଗୋଟେ ଥାଳିକୁ ଭେଜିଟେବୁଲ୍ ସବୁ କାଢ଼ି ନେବା। ଏବେ ଆମେ ସେଇ କଡ଼େଇରେ ତେଲ ଗରମ କରିବା। ତରକାରୀ ପାଇଁ ଆବଶ୍ୟକ ଅନୁଯାୟୀ ତେଲ ଦେବା। ତାପରେ ଶୁଖିଲା ଲଙ୍କା, ତେଜପତ୍ର ପକାଇବା। ତାପରେ ଜିରା ପକାଇବା। ଆପଣ ଚାହିଁଲେ ଏଥିରେ ଗୋଟା ଗରମ ମସଲା ମଧ୍ୟ ପକାଇ ପାରିବେ। ତାପରେ ମୁଁ ବଟା ପିଆଜ ପକାଇଲି। ଯେହେତୁ ଗରମ ମସଲା ଗୋଟା ପାଟିରେ ଲାଗିଲେ ଭଲ ଲାଗେ ନାହିଁ ମୋତେ, ମୁଁ ସେଥିପାଇଁ ଏଥିରେ ଗୋଟା ଗରମ ମସଲା ପକାଏ ନାହିଁ। ଆପଣ ଚାହିଁଲେ ପକାଇ ପାରିବେ। ପିଆଜକୁ ହାଲକା ଧିମା ଆଞ୍ଚରେ ଆମେ ଭାଜିବା, ୟାର ରଙ୍ଗ ପରିବର୍ତ୍ତନ ହେବା ଯାଏ, ନାଲି ରଙ୍ଗ ହେବା ଯାଏ। ଇଏ ନାଲି ରଙ୍ଗ ହାଲକା ହୋଇ ଆସିଲାଣି। ଆମେ ଏବେ ଏଥିରେ ଅଦା ରସୁଣ ଛେଚାକୁ ପକାଇବା। ମସଲା ତରକାରୀରେ ମୁଁ ସବୁବେଳେ ଚେଷ୍ଟା କରେ ପକାଇବା ପାଇଁ ଅଦା ରସୁଣ ଛେଚାକୁ କିମ୍ବା ଶିଳରେ ବଟା ମସଲାକୁ, କାହିଁକିନା ମୁଁ ଗ୍ରାଇଣ୍ଡରରେ ବଟା ମସଲା ଏତେ ପକାଏନି। ତ ୟାକୁ 2-4 ଥର ଭଲରେ ଚଲେଇ ସାରିଲା ପରେ ଆମେ ଟମାଟୋକୁ ବାଟିକି ରଖିଥିଲେ, ତାକୁ ମଧ୍ୟ ପକାଇବା। ୟାକୁ 2-4 ଥର ଭଲରେ ଚଲେଇବା। ତାପରେ ଆମେ ଏଥିରେ ହାଲକା ପାଣି ମଧ୍ୟ ଦେବା। ମସଲାର ପାଣି, ଯେଉଁ ମସଲା ବାଟିଥିଲେ ତା'ର ଯେଉଁ ପାଣି ଥିଲା, ତାକୁ ଏଥିରେ ଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଲକା ହଳଦୀ ଦେବା। ତାପରେ ୟାକୁ ଭଲ ଭାବରେ ଆମେ ଗୋଳେଇବା। ତାପରେ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ରାଗ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ଦେଇ ଭଲ ଭାବରେ ମସଲାକୁ କଷିବା। ମସଲାକୁ ଭଲ ଭାବରେ କଷିବା ଦ୍ୱାରା ତା'ର କଞ୍ଚା ବାସ୍ନା ପଳେଇଥାଏ ଏବଂ ତରକାରୀର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତେଣୁ ମସଲାକୁ ସବୁବେଳେ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ ମସଲା କଷିବେ। ଗ୍ୟାସ୍କୁ ଧିମା ଆଞ୍ଚରେ ରଖି ମସଲା କଷିବାକୁ ଚେଷ୍ଟା କରିବେ। ଯେହେତୁ ମୁଁ ମଟର ଗୁଡ଼ିକୁ ପ୍ରେସରରେ ସିଝେଇ ନାହିଁ, ସେଥିପାଇଁ ଏଇ ମସଲା ଏତିକି ଅବସ୍ଥାରେ ଥିବା ସମୟରେ ମୁଁ ମଟର ଗୁଡ଼ିକ ଏଥିରେ ପକାଇଦେଲି, ଯାହାଦ୍ୱାରା କି ଏକା ସମୟରେ ଭେଜିଟେବୁଲ୍ ସହିତ ମଟର ମଧ୍ୟ ସିଝିଯିବ। କାହିଁକିନା ମଟରକୁ ଟିକେ ଅଧିକା ସମୟ ଲାଗିଥାଏ, ତେଣୁ ମୁଁ ୟାକୁ ଆଗୁଆ ପକାଇକି ୟା ସହିତ କଷି ନେଉଛି। ଭଲରେ ୟାକୁ କଷିବେ ଘୋଡ଼ଣୀ ଘୋଡ଼େଇକି। ଦେଖନ୍ତୁ, ମୋର ଏବେ ତେଲ ଛାଡ଼ି ଆସିଲାଣି। ଏବେ ଭଲରେ ମୋର ମସଲା କଷି ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ଯାଇଥିବା ସବୁ ଭେଜିଟେବୁଲକୁ ପକାଇବା। ଭାଜିଥିବା ଭେଜିଟେବୁଲକୁ ଆମେ ଟିକେ ପରେ ପକାଇବା, ୟାର 15 ମିନିଟ୍ ପରେ। କିନ୍ତୁ କଟା ଯାଇଥିବା ଭେଜିଟେବୁଲ୍ ଯେଉଁଗୁଡ଼ା ଭଜା ହୋଇନି, ତାକୁ ଏବେ ସବୁ ପକାଇବା, ଯେମିତିକି ଆଳୁ, ଖୁମ୍ବ ଆଳୁ, ଗାଜର, ନଡ଼ିଆ, ସାରୁ, ଏସବୁ, ବିଟ୍, ଏସବୁକୁ ଆମେ ଏବେ ଏଥିରେ ପକାଇଦେବା। ଜହ୍ନି, ଅମୃତଭଣ୍ଡା, କଖାରୁ, ଯାହା ବି ସବୁ ଆମେ କାଟିକି ରଖିଥିଲେ, ସେସବୁକୁ ଆମେ ଏଥିରେ ସବୁ ପକାଇଦେବା। ମସଲାରେ ସବୁ ଏସବୁକୁ ଭଲରେ ଆମେ କଷିବା ଗୋଳେଇକି। ମସଲା ସହିତ ଭେଜିଟେବୁଲକୁ ଭଲରେ ଗୋଳେଇବା, ଯେମିତିକି ମସଲା ଭେଜିଟେବୁଲର ସବୁଆଡ଼େ ଲାଗିକି ରହିବ। ଗ୍ୟାସ୍କୁ ଧିମା ଆଞ୍ଚରେ ଦେଇଥିବେ, ଯାହାଦ୍ୱାରା କି ତରକାରୀ ମସଲାରେ ଭେଜିଟେବୁଲ ସବୁ ଭଲରେ ସିଝିବ ଏବଂ ତା ମସଲା ସବୁ ଭେଜିଟେବୁଲ ଭିତରକୁ ପଶିକି ରହିବ। ଏବେ ଆମେ ୟାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଏମିତି ଘୋଡ଼ଣୀ ଘୋଡ଼େଇକି ତାକୁ 5ରୁ 10 ମିନିଟ୍ ଆମେ ଏମିତି କଷି ଚାଲିବା। ମସଲା ସହିତ ଭେଜିଟେବୁଲକୁ ଭଲରେ ଏମିତି କଷିବା, ଘୋଡ଼ଣୀ ଘୋଡ଼େଇ ଘୋଡ଼େଇକି, ଗ୍ୟାସ୍କୁ ସିମ୍ କରିକି। ମଝିରେ ମଝିରେ ଏମିତି ଆମେ ଚେକ୍ କରୁଥିବା, କାହିଁକି ନା ଗୁଣ୍ଡ ମସଲା ଯେହେତୁ ପଡ଼ିଛି, ମସଲା ଭେଜିଟେବୁଲ କଡ଼େଇରେ ଲାଗି ରହିବ। ତେଣୁ ମଝିରେ ମଝିରେ ଆମେ ଏମିତି ଦେଖୁଥିବା। ଏବେ ମୋର ମସଲା ଭଲରେ କଷି ହୋଇଯାଇଛି ଭେଜିଟେବୁଲ ସହିତ। ମୁଁ ଏଥିରେ ପାଣି ଦେଲି। ଆପଣ ଚାହିଁଲେ ଏଥିରେ ଗରମ ପାଣି ମଧ୍ୟ ଦେଇପାରିବେ। ମୁଁ ସାଧାରଣ ପାଣି ଦେଇଛି, ମୁଁ ଗରମ ପାଣି କରିନଥିଲି। ଯେହେତୁ ମୁଁ କଡ଼େଇରେ ତରକାରୀ କରୁଛି, ତେଣୁ ମୋତେ ଟିକେ ଅଧିକା ପାଣି ଦରକାର, ସେଥିପାଇଁ ମୁଁ ମୋ ହିସାବରେ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ୟାକୁ ଏବେ ଆମେ ଘୋଡ଼ଣୀ ଦେଇ 20 ମିନିଟ୍ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ୟାର ଘୋଡ଼ଣୀ କାଢ଼ି ଦେଖୁଥିବେ ଏବଂ ଭଲସେ ଟିକେ ତରକାରୀକୁ ଚଲେଇ ଦେଉଥିବେ। ମୋର 20 ମିନିଟ୍ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ସବୁ ଭେଜିଟେବୁଲ୍ ମୁଁ ଏଥିରେ ପକାଇଦେଲି। ଯେହେତୁ ମୋ ଭେଜିଟେବୁଲ୍ ଗୁଡ଼ିକ ବହୁତ ଛୋଟ ଛୋଟ କାଟିଥିଲି, ତେଣୁ ମୋତେ ଏହାକୁ ସିଝିବାକୁ ବହୁତ କମ୍ ସମୟ ଲାଗିବ। ଏବେ ଆମେ ଏଥିରେ ବାଇଗଣ ମଧ୍ୟ ପକାଇବା। ୟାକୁ ପକାଇ ସାରିଲା ପରେ ଆମେ ଭଲରେ ୟାକୁ ଗୋଳେଇ ଦେବା। ଗୋଳେଇକି ଆମେ ୟାକୁ ଘୋଡ଼ଣୀ ଦେଇ ଆଉ 20-25 ମିନିଟ୍ ସିଝିବା ପାଇଁ ଛାଡ଼ିବା ଏବଂ ମଝିରେ ମଝିରେ ଆମେ ଦେଖୁଥିବା କି ଆମ ତରକାରୀ ତଳେ ଯେମିତି ଲାଗି ନଯାଏ। ମଝିରେ ମଝିରେ ୟାକୁ ଗୋଳେଇବା ଦ୍ୱାରା ଇଏ ସବୁଆଡ଼େ ମିଶି ରହିବ। ଦେଖନ୍ତୁ, ଏବେ 20-25 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ରୀନ୍ ମଟର ଆଉ ମିଠା ମକାକୁ ରଖିଥିଲି ଛଡ଼େଇକି, ତାକୁ ମୁଁ ଏଥିରେ ପକାଇଲି। ଏବେ ୟାକୁ ପକାଇ ସାରିଲା ପରେ ଆମେ ଆଉ 10 ମିନିଟ୍ ଗ୍ୟାସ୍କୁ ଏମିତି ସିମ୍ କରିକି ବସେଇବା, ଘୋଡ଼ଣୀ ଘୋଡ଼େଇକି ତରକାରୀକୁ। ଦେଖନ୍ତୁ, ଏବେ ମୋର ତରକାରୀ ହୋଇଗଲାଣି। ଦେଖନ୍ତୁ, ମୁଁ ଯେହେତୁ ଗରମ ଭାତ ସହିତ କରିଛି, ତେଣୁ ମୁଁ ଏତିକିରେ ହିଁ ତରକାରୀଟି ରଖିବି ପାଣି। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇବା। ତରକାରୀକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଏବେ ଆମେ ଗୋଟେ ଥାଳିକୁ ତରକାରୀକୁ କାଢ଼ିକି ଦେଖିବା ଏବଂ ଟେଷ୍ଟ କରିବା, କେମିତି ଲାଗୁଛି କହିବା। ଦେଖନ୍ତୁ, ଏବେ ମୋର ତରକାରୀ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ଏବଂ ସବୁ ଭେଜିଟେବୁଲ୍ ବହୁତ ଭଲରେ ସିଝି ମଧ୍ୟ ଯାଇଛି। ମୁଁ ଯେଉଁପରି ଭାବରେ ତରକାରୀ ବନେଇଲି, ଆପଣ ସେହିପରି ଭାବରେ ଥରେ ବନାନ୍ତୁ, ଖାଆନ୍ତୁ ଏବଂ ଖାଇକି କୁହନ୍ତୁ କିପରି ଲାଗିଲା, ମୋତେ କମେଣ୍ଟ କରନ୍ତୁ। ରହିଲି ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ। ନମସ୍କାର।